ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ମହାନ୍ତି ସାହିରେ ଶ୍ରୀ ଶ୍ରୀ ରାଧାକାହ୍ନୁ ମନ୍ଦିରର ବୈଦିକ ଦଧିନଉତି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 60 ଫୁଟରୁ ଉର୍ଦ୍ଧ୍ୱ ହେବ ଉଚ୍ଚତା ବିଶିଷ୍ଟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚଳିତ ମାସ 30, 31 ଓ ଫେବୃଆରୀ 1ରେ ମଦନମୋହନ ପଡ଼ିଆଠାରେ ଅନୁଷ୍ଠିତ ହେବ। ମଙ୍ଗଳବାର ଅଧିବାସ ଓ ଯଜ୍ଞ, ବୁଧବାର ମନ୍ଦିର ପ୍ରତିଷ୍ଠା, ଗୁରୁବାର ପୂର୍ଣ୍ଣାହୁତି ନୀତି ସମ୍ପନ୍ନ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏଥିସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ଜନସାଧାରଣ ଯୋଗ ଦେବା ନିମନ୍ତେ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଡକ୍ଟର ବିଷ୍ଣୁମୋହନ ମହାନ୍ତି ପ୍ରକାଶ କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ରୟାଲ ସ୍କୁଲର ନିର୍ଦ୍ଦେଶକ ପଦ୍ମଲୋଚନ ଦାସ, କିରଣ ଧୁନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। 3 ଦିନ ଧରି ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭଜନ ସନ୍ଧ୍ୟା, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଓ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ କଳାକାର ଓ ପ୍ରବଚକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ପାଇଁ ଏବଂ ଏ ପ୍ରତିଷ୍ଠା ଏଇ ମାସ 30, 31 ଏବଂ ଫେବୃଆରୀ 1 ତାରିଖ 3 ଦିନ ଧରି ଚାଲିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ 3 ଦିନ ଆସି ଏଠି ରାଧାକାହ୍ନୁ ମନ୍ଦିର ଦେଖି, ଠାକୁରଙ୍କୁ ଦେଖି, ପ୍ରସାଦ ସେବନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତୁ। କାର୍ଯ୍ୟକ୍ରମ ଭିତରେ ଏଥର ଆମର 11 ଜଣ ବଡ଼ ବଡ଼ ପଣ୍ଡିତ ଆମ ଏରିଆ ତ ବାହାରରୁ ଆସୁଛନ୍ତି ଏବଂ ଆମର ଯେଉଁ ପ୍ରଥମ ଦିନ ହେଉଛି ଅଧିବାସ ଯେଉଁଟା ଆମେ କହୁଛନ୍ତି, ତା ପରଦିନ ହେଉଛି ପ୍ରତିଷ୍ଠା, ଆଉ ତା ପରଦିନ ହେଉଛି ପୂର୍ଣ୍ଣାହୁତି ଏବଂ ଏ 3 ଦିନ କାଳ ପ୍ରସାଦ ସେବନ ହେବ। ଯେତେ ଲୋକ ଆସିବେ ସମସ୍ତଙ୍କୁ କିଛିଟା ଆମେ ଆପ୍ୟାୟିତ କରିବୁ ଏବଂ 3 ଦିନ ଯାକ ଭଜନ ସମାରୋହ ସନ୍ଧ୍ୟାବେଳେ ହେଉଛି। ତେଣୁ ସେତେବେଳେ ସନ୍ଧ୍ୟା 6ଟାରୁ ଭଜନ ସମାରୋହ ଆସୁଛି ଏବଂ ତାতে ଶ୍ରୀଚରଣ ଏଥର ମଧ୍ୟ ଗୋଟେ ରାତି ଆସୁଛନ୍ତି। ଆହୁରି ଅନେକ ଗାୟକ ଗାୟିକା ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଥିରୁ ଆସୁଛନ୍ତି। ଏଇଟା ହେଉଛି ପ୍ରଥମ ହେଲା ଏ ମନ୍ଦିରରେ ଅହର ପୂଜା ଚାଲିଥିବ, ତାହେଲେ ସ୍ପେଶାଲ ଯେଉଁ ନୀତି ନିର୍ଘଣ୍ଟ ଅଛି, କେତେ ସମୟ ପହଡ଼ ପଡ଼ିବ ଏବଂ ଆଉ ଅନ୍ୟ ସମୟ ପୂଜା ରହିଥିବ। ସବୁ ବ୍ରାହ୍ମଣମାନେ 24 ଘଣ୍ଟା ଏଠି ରହିବେ, ଅବଢ଼ା ହେବ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ଭୋଗ ପାଇଁ ଅଛି, ଭୋଗ କରିପାରିବେ, ଦର୍ଶନ କରିପାରିବେ ଏବଂ ତାଙ୍କ ସହିତ ତା ସହିତ ମଧ୍ୟ ସେମାନେ ଠାକୁରଙ୍କର କିଛି ଦେବ ମହିମା ବିଷୟ କିଛି ନିଶ୍ଚୟ ଜାଣିପାରିବେ। ମନ୍ଦିର ଏଇଟା ପ୍ରଥମ ନୁହଁ ମୋର, ମୁଁ ବୋଧେ 98 90 ମାନେ 1998 99ର ମନ୍ଦିର କରିଥିଲି, ଯେଉଁ ମନ୍ଦିର ବହୁତ ଭଲ ଚାଲିଛି ଏପର୍ଯ୍ୟନ୍ତ, ମଦନ ମୋହନଙ୍କ ମନ୍ଦିର। ଆଉ ମୋ ଗାଁରେ ଯେତିକି ମନ୍ଦିର ଅଛି ପ୍ରାୟ ଉଣାଧିକ ମୁଁ ତ ସଂଶ୍ଳିଷ୍ଟ ରହିକି ଚାଲିଛି। ଏଠି କେବଳ ନୁହଁ, ଦିଘି ମନ୍ଦିର କୁହନ୍ତୁ କିମ୍ବା ବାହାରେ ଯେତେ ମନ୍ଦିର, ସବୁ ମନ୍ଦିର ସହିତ ମୋ ଉଣାଧିକ ରହିଛି। ତେଣୁ ସେଥିରେ ତ ଆତ୍ମତୃପ୍ତି ପାଇଁ, ତା ସହିତ ମୁଁ ଦେଖିଲି ମୋ ଗାଁ ମଇତାପୁରରେ କେମିତି ନାଁଟା ଉଠିବ ଏବଂ ବହୁତ ଲୋକ ଆସିବେ, ଠାକୁରଙ୍କୁ ଦେଖିବେ, ତେଣୁ ଏ ମନ୍ଦିର କରିଛି। ତେଣୁ ଏଠି ନିଶ୍ଚିତ ଆତ୍ମତୃପ୍ତି ମୋର ଅଧିକ। ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।